साग मैंने एबे रनिंग सरला आज गोटे आपन गोटे न्यूज़टे कहबी अरब कंट्री आपण मैंने जानते मैक्सिमम 50 डिग्री हो गरम 50+ गरम हो देखु ये गोटे 22 डिग्री मरी पड़ी देख देख देखु इमती मरुंट एमाने माने 50-55 डिग्री सेल्सियस गरम हम ताहले ऑटोमेटिक माने सब बाड़ी होकर मरी जाऊँ माने एत गरम देश में कौन अच्छी कि देश में खाली देखिए बोले टांगरा खजुरी गछ जाक आउ कौन अच्छी देश में भाई ना खाली देखिए बोले खाली खजुरी गछ का आउ किसी गछ अच्छी कि लेखा ना देखुन कि सब पढ़ी मरिकी आज मैक्सिमम 4-5 राउंड खंडे हो गला आज मोर आ गोटे कथा मुझे सबुदिन कहूँ मेन है मोटापण मोटापण समस्त माने 2-3टा भाई लोग कहते भाई आप मोटापण क्यों मुझे माने परेज करनी मुझे खिया पिया मुझे करनी ओनली मुझे कौन कर जानते ना आपण मैंने जाने ओनली रनिंग रनिंग करुच्ची आठ गोटे बुम बुम गोटे गोटे बोतल आस गोटे पाउडर टाइप से मुझे पीऊँ आउ मुझे माने ओनली रनिंग कर रनिंग रे माने देह कमे पारे बोले ताड़ू बेटर ऑप्शन आ कोड़ा ना लोक मैंने यहाँ खाऊँ से खाऊँ से पाउडर पीछे ये पाउडर पीछे ना से देह प्रति खराब हो किंतु आप चाहिए बेले माने रनिंग रू ही पार ना कौन भाई ना मेन मुझे कहूँ रनिंग जगह पर माने बॉडी लॉस कर लोक मैंने यहाँ से खाई सब पाउडर पीक रनिंग कर फायदा देह प्रति खराब ना से देह प्रति बहुत खराब चल आई होप समस्ते भल थे योगा कार्यक्रम स्टार्ट हम तापर मुझे आउ थे वीडियो माध्यम तुमको कहूँ है मैक्सिमम एटा रही रही 100 करेंगे तापर रही 100 कर ऑटोमेटिक 300 कर देखुची तो खाया बहुत खाया आप बहुत खाया काटता है पता नहीं आओ आओ इधर आओ करोगे खाली दौड़ना होना क्या होगा थोड़ा योगा भी करो लाइफ में खाली यहाँ घूम फिर के आदमी को देखने में जाने में क्या है आओ यार करना चाहिए गोटे को जिनस करेंगे निश्वास माने निश्वास केते सेकेंड तुम रखी पार्छ देखो फास्ट कर हावाटा को कब्जा करदेवे एटा गोटे आ गोटे श्वास रुंध बोले एटा धरवे श्वासटा कब्जा करे माने एगुड़ा कले सांग मैंने माने बेसी मोटा ही तो से जो भल लगुनि कि गोटा करिया सत एटा करिया गोटे निहा दरकार ना भाई ना योगा एक्चुअली करिया दरकार समस्ते
ଦେଖନ୍ତୁ ଆଉ ଗୋଟେ କଥା ଆପଣ ମାନେ ଆଜିର ନ୍ୟୁଜ୍ଟା ଦେଖୁଛନ୍ତି ଆପଣ ମାନେ କେମିତି ମାନେ ଆମ ଗଞ୍ଜାମର ଗୋପାଳପୁରରେ ଗୋଟେ କାଣ୍ଡ ଗୋଟେ ଘଟିଛି ମାନେ ଏତେ ଲଜ୍ଜାଜନକ କାଣ୍ଡ ମୁଁ ଆଉ କ'ଣ କହିବି ଏତେ ଲଜ୍ଜାଜନକ କାଣ୍ଡ ହେ ଗୋପାଳପୁରରେ ଗୋଟେ ଝିଅଟାକୁ ଯେଉଁ ତମେ ନେଇକି ଗଲ ତମ ସେଇ ଝିଅଟା ତମ ମା ଭଉଣୀ ବୋଲି ତମେ ଦେଖାଗଲାନି ଏତେ ନୃଶଂସ ଲୋକ ଭଳିଆ ତମେ ଯେଉଁ ତାର ମାନେ ଦୂଷଣ କଲ ଗୋଟେ ଏଇଟା ଗୋଟେ ନିଜକୁ ନିଜ ଗୋଟେ ଏଇଟା ଗୋଟେ ବେକାର ଗୋଟେ ଏଇଟା ମାନେ ଆଉ ଲୋକମାନେ ସେ ପର୍ଯ୍ୟଟନ ସ୍ଥଳୀ ଯିବାଟାକୁ ଗୋଟେ ଭାବିବେ ଥରେ ହେଲା ମୁଁ ସମସ୍ତଙ୍କୁ କହୁନି ଆଉ ଗୋଟେ କଥା ହେଲେ ମୁଁ ସମସ୍ତଙ୍କୁ ଖାଲି ସେ 10 ଜଣଙ୍କୁ ଦୋଷ ଦେବା କଥା ହେଲେ ଦେବା ତାଙ୍କର ତ ଭୁଲ କାମ କରୁଛନ୍ତି କିନ୍ତୁ କିଛି ନା କିଛି ଗୋଟେ ସତର୍କ ଅବଲମ୍ବନ କରିବା ଦରକାର ହେଲା ଲାଜ ଟିକେ ଲାଗୁନି ଏମାନଙ୍କୁ କ'ଣ କରିବା ଦରକାର ଜାଣିଛ ନା ଗୋଟେ ଡିସିସନ୍ ଭାଇ ନା ଏମାନଙ୍କୁ କ'ଣ କରିବା ଆବଶ୍ୟକ ଜାଣିଛ ନା ମୋତେ କହିଲେ କେଉଁ ପ୍ରକାର ଦଣ୍ଡ ସିଧା ସୁଟ୍ ନାହିଁ ସୁଟ୍ କମେ କରିବ ସୁଟ୍ ନାହିଁ ଏଠି ପ୍ରାଇଭେଟ୍ ପାଟ କାଟିଦେବ ହଁ ହେଲା ପ୍ରାଇଭେଟ୍ ପାଟକୁ କାଟିଦେବ ନାଇଁ ବିଶ୍ୱରେ ସବୁବେଳେ ଓଡ଼ିଶା ଲୋକଙ୍କୁ ବେଶୀ ଲୋକ ଆଗ୍ରହ ହୁଅନ୍ତି ଜଗନ୍ନାଥଙ୍କର ରାଜ୍ୟର ଲୋକ ହେଲେ ଯେ ଆଜି ସାବିତ କରିଦେ ଯେ ଆକ୍ଚୁଆଲି ଜଗନ୍ନାଥ ରାଜ୍ୟରେ ମଧ୍ୟ ଏମିତି ନ୍ୟୁଜ୍ଟା ଖୋଲିଲେ ମାତ୍ରେ ଗୋପାଳପୁର ନ୍ୟୁଜ୍ଟା ଖୋଲିଲେ ମାତ୍ରେ ଗୋପାଳପୁର ନ୍ୟୁଜ୍ ଗୋଟେ ଝିଅକୁ 10 ଜଣ ପୁରୁଷ ପିଲା ମିଶିକିରି ଦୁଷ୍କର୍ମ କଲେ କ'ଣ ତମର କ'ଣ ଫାଇଦା ମିଳିବ ସେ ବି ଯେଉଁ 3 ନା 4 ଜଣ କରୁଛନ୍ତି ବାକି ସବୁ ଡ୍ୟାମେଜ୍ ବାଡ଼ି ମାନେ ତା ବୟଫ୍ରେଣ୍ଡକୁ ମାରିଲେ ଆଉ ଗୋଟେ କଥା ଭାଇ ନା ଏଇଟା ବି ଗୋଟେ ଠିକ୍ କଥା ବାପା ମା ମାନେ ପାଠ ପଢ଼ିବାକୁ ସେଠି ଛାଡ଼ିଛନ୍ତି ମୁଁ ଜାଣିନି ସେମାନଙ୍କୁ ପାଠ ପଢ଼ିବାକୁ ଷ୍ଟୁଡେଣ୍ଟ କି କ'ଣ ବୋଲି ତମେ ରାତି 7ଟା 8ଟା ପର୍ଯ୍ୟନ୍ତ ସେଠି କ'ଣ ପାଇଁ ତମ ଦରକାର ପ୍ରଥମ ଭୁଲ ହେଉଛି ଝିଅ ପିଲା ପୁଅ ପିଲା ଯେଉଁ ଯାଇଥିଲେ ସାଥିରେ ହଁ ପ୍ରଥମ ଭୁଲ କାହିଁକି ନା ତମେ ଯିବାର ଥିଲା ଯେ ଲଜ୍କୁ ଯାଇଥାନ୍ତ ନହେଲେ କୌଣସି କେଉଁଠି ଯିବାର ଥିଲା ତମେ ଗୋଟେ ଓପନ୍ ବିଚ୍କି ଯିବ ସନ୍ଧ୍ୟାକୁ ହେଲେ ସେଇଟା ତ ସମ୍ପୂର୍ଣ୍ଣ ଭୁଲ ଦେଖି ଏମାନେ ଯେଉଁ କରିବେ 10 ଲୋକ ସେମାନେ ତ ମଣିଷ ଲେଖା ନାହିଁ ଗୋଟେ ପଶୁଟେ ହୀନ ଏମାନେ ଯଦି ମଣିଷ ତୋଳି ଲେଖା ଥାନ୍ତେ ବୋଲେ ତାଙ୍କୁ ଯେଉଁ ମାନେ ଏଇ କାଣ୍ଡଟା କଲେ ତାଙ୍କେ ଭାଇ ତାର ମା ଭଉଣୀ ହିସାବରେ ତାଙ୍କେ ତା ନଜର ଦେଖୁନଥିଲେ ସେଇଟା ଆମେ ନଜର ଆସିବ କି ସେମାନେ ତ ସେଇ ନଜର ଆସିବ ନଜର ଆଉ ଏଇ କାଣ୍ଡ କରି ଯାଉଥିଲେ ଏତେ ଗୋଟେ ନିର୍ଲଜ୍ଜ ବ୍ୟକ୍ତି ଗୁଡ଼ା ମୁଁ କିଛି ଜାଣିପାରୁନି ଏମାନଙ୍କୁ ସଜା ଦରକାର କୋଉଟା କହିଲ ସେମାନେ ପ୍ରାଇଭେଟ୍ ବେଟାକୁ କାଟିଦେବ ପୁରା ମାରିବ କ'ଣ ହେ ଏମିତି ଗୋଟେ ସଜା ଦେବା ଦରକାର 20 ବର୍ଷ 30 ବର୍ଷ 50 ବର୍ଷ ସଜା ଦେଲେ କ'ଣ ହେବ କିଛି ଫାଇଦା ନାହିଁ ସେ ଝିଅକୁ ଇଜ୍ଜତ ମିଳିବ କି ଆଚ୍ଛା ଗୋଟେ ପୁଅ ଯଦି ରେପ୍ କରିଥାନ୍ତା ବୋଲେ ତାକୁ କାଲି ସକାଳକୁ ବାହାଘର ହେଇଥାନ୍ତା 5ଟା ଗୋଟେ 10ଟା ନାକି ପୁଅ ତାକୁ ରେପ୍ କରୁଛନ୍ତି ସେଇଟା ବି ଜରୁରୀ ନାହିଁ ଯେ ତାକୁ ରେପ୍ କଲାଲି ତା ବାହା କରିଦେବ ତାହେଲେ କୋଟିପତି ଝିଅଟା ସେ ବସିଥିବ ଗୋଟେ ଭିକାଟା ଯାଇକି ତା ରେପ୍ କରିଦେବ ତା ବାହା କରିଦେବେ ଏତେ ଗୋଟେ ମାନେ ଏତେ ଗୋଟେ ଖରାପ ଲାଗୁଛି ସେ